ର ମର ଶରୀରକୁ ଦେଖିପାରିଲାନି ବଡ଼ ଭାଇ ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲିଆପାଟଣା ଘାସି ଥାନା ଅନ୍ତର୍ଗତ ନିର୍ଘୁଣ୍ଡି ଗାଁରେ ନଅ ବର୍ଷର ବାଳକ ଯିଏ ରହିଛନ୍ତି ହରିଶ ଭୋଇ ତାଙ୍କର ନିଆଁରେ ପୋଡ଼ି ହୋଇ ମାନେ ମୃତ ମୃତ୍ୟୁ ହୋଇଛି କାରଣ ରହିଛି ଷ୍ଟୋପ୍ ନିଆଁରୁ ହିଁ ତାଙ୍କର ମୃତ୍ୟୁ ହୋଇଥିଲା ତ ଏହିସବୁ କାରଣ ପାଇଁ ତ ସିଏ ତାଙ୍କୁ ପ୍ରଥମେ ନିଆଯାଇଥିଲା କ୍ୟାପିଟାଲ ହସ୍ପିଟାଲ ତାପରେ ବଡ଼ କଟକ ବଡ଼ ମେଡ଼ିକାଲକୁ ମଧ୍ୟ ନିଆଯାଇଥିଲା ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ତ ଗତ ରାତିରେ ହିଁ ତାଙ୍କର ଷ୍ଟୁପ୍ ନିଆରୁ ହିଁ ତାଙ୍କର ଦେହରେ ନିଆଁ ଲାଗିଯାଇଥିଲା ତ ନିଆଁ ହିଁ ଅଣଆୟତ୍ତ ଥିବାରୁ ତାଙ୍କୁ ବଞ୍ଚେଇ ହେଇନଥିଲା ତ ବହୁତ ଶରୀରରେ ବହୁତ ଅଂଶ ପୋଡ଼ିଯାଇଥିବାରୁ ତାଙ୍କୁ ବଞ୍ଚେଇ ହେଇନଥିଲା କିନ୍ତୁ ଗୋଟେ ସବୁଠାରୁ ଦୁଃଖଦ ଖବର ଯେଉଁ ଗାଁରେ ଏଇଟା ଶୋକାକଳ ଅବସ୍ଥା ବର୍ତ୍ତମାନ କରୋନାକୁ ନେଇ ଲୋକେ ଯେଉଁ ଦୁଃଖଦ ଦୁଃଖକୁ ଭୋଗୁଛନ୍ତି ପୁଣି ଆ ଭିତରେ ଜଣେ ନାବାଳକଙ୍କର ମୃତ୍ୟୁ ହୋଇଛି ଗାଁ ସାରା ମାନେ ଶୋକାକଳ ପରିବେଶ ତ ଆର୍ ଭିତରେ ତାଙ୍କର ଯିଏ ବଡ଼ ଭାଇ ରହିଛନ୍ତି ଚେନ୍ନାଇରେ ସେ କାମ କରନ୍ତି তাঁর না পূর্ণচন্দ্র ভই তাঁ সান ভাই সে দেখিপারি না সেপাঁ সে বহু ভাঙ্গি পড়েছেন কারণ এ করো দুঃখ হি তা আউঠার আহি বড় দুঃখ দিয়ে সে তা ভাই দেখিপারি না মৃত্যু হয়ে যাই সে আবে দেখিপারে না কারণ যেহেতু সবুজ বন্ধ আছে গাড়ি ট্রেন বস ট্রেন সবু বন্দ রয়েছে সেইপা আসি আসিপারি না কি তা ভাই শরীরে দেখিপারি না কি শেষ দেখা করে পারি না ভাই তো এপর্যন্ত কৌশি মানে নিশ্চিত হয়ে নিজে গাড়ি চালিব কি না তো সে এবে আসলে বিাই সে দেখিপারি কারণ তাঁর অলরেডি গাঁ মশাণী রেষকৃত্য সম্পন্ন হয়ে যাইছে তো কেবল ভাইর স্মৃতি কুকি হি সে রয়েছেন সান ভাই সে বহুত ভাল পা সেপি সে তাঁর দেখি না মন র বহু অফ রই যাই তো এসব বিষয় আপনার কণ মত রয়েছে নিশ্চিত ভাবে কমেন্ট বকসরে কমেন্ট করে পারে রি নমস্কার